ହ୍ୟାଲୋ ଏଭ୍ରିୱାନ୍, ଏସ୍ ଟି study ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ୱପ୍ନବାସଦତ୍ତା ନାଟକର ଦ୍ୱିତୀୟ ଅଙ୍କର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଏବେ ଦେଖିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କ'ଣ ଅଛି। ଏକରେ ଅଛି ସଂକ୍ଷିପ୍ତ ଉତ୍ତର ପ୍ରଦେୟ, ସଂକ୍ଷିପ୍ତ ଭାବରେ ଉତ୍ତର ଦିଅ। ଏକ ନମ୍ବର କ୍ୱେଶ୍ଚିନ୍, କଥା ପଦ୍ମାବତୀୟାଃ ହସ୍ତୌ ଅଧିକ ସଂଜାତ ରାଗୌ ସମୃତ। ଓଡ଼ିଆଟି ହେଉଛି, କାହିଁକି ବା କ'ଣ ପାଇଁ ପଦ୍ମାବତୀଙ୍କ ହାତ ଦୁଇଟି ଅତ୍ୟଧିକ ଲାଲ ଦେଖାଯାଉଥିଲା? ଉତ୍ତର ହେଉଛି, ରାଜକୁମାରୀ ପଦ୍ମାବତୀ ଅଧିକ ସମୟ ଧରି ବଲ୍ ବା ପେନ୍ ଖେଳିବା ହେତୁ ତାଙ୍କ ହାତ ଦୁଇଟି ଲାଲ ହୋଇଯାଇଥିଲା, ସତେ ଯେପରି ଜଣାପଡ଼ୁଥିଲା ହସ୍ତ ଦୁଇଟି ଅନ୍ୟ କାହାର। ଏବେ ଦେଖିବା ଦୁଇ ନମ୍ବର କ୍ୱେଶ୍ଚିନ୍। ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କଥମ ସର୍ବଜନ ମନୋଭିରାମ ଇତି ପଦ୍ମାବତୀ ଉକ୍ତମ୍। ଓଡ଼ିଆଟି ହେଉଛି, କ'ଣ ପାଇଁ ପଦ୍ମାବତୀ ସର୍ବଜନ ବା ସମସ୍ତ ଜନକୁ ମନୋହରଣ କରି ବୋଲି କହିଛନ୍ତି? ଉତ୍ତର ହେଉଛି, ମଗଧର ରାଜକୁମାରୀ ପଦ୍ମାବତୀ ବତ୍ସଦେଶର ରାଜା ଉଦୟନଙ୍କର ରୂପ ଓ ଗୁଣରେ ଆକୃଷ୍ଟ ହୋଇ ତାଙ୍କୁ ନିଜ ପତି ରୂପେ ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। କେବଳ ପଦ୍ମାବତୀ ବତ୍ସଦେଶ ଉଦୟନଙ୍କର ଗୁଣ ରୂପ ଗୁଣରେ ଆକୃଷ୍ଟ ହୋଇନଥିଲେ, ବରଂ ସମସ୍ତ ଉଜ୍ଜୟିନୀବାସୀ ମଧ୍ୟ ଆକୃଷ୍ଟ ହୋଇପଡ଼ିଥିଲେ। ତେଣୁ ପଦ୍ମାବତୀ କହିଛନ୍ତି, ସୌନ୍ଦର୍ଯ୍ୟ ସମସ୍ତଙ୍କର ମନୋହରଣ କରିଥାଏ। ଏବେ ଦେଖିବା ତିନି ନମ୍ବର କ୍ୱେଶ୍ଚିନ୍। କଥମ ମହାପୁରୁଷ ହୃଦୟାନି ସୁଲଭ ପର୍ଯ୍ୟବସ୍ଥାନୀ ଭବନ୍ତି? ଓଡ଼ିଆଟି ହେଉଛି, କାହିଁକି ମହାପୁରୁଷଙ୍କର ହୃଦୟ ସହଜରେ ପ୍ରକୋଷ୍ଠିତ ବା ଶାନ୍ତ ହୋଇଥାଏ? ଉତ୍ତର ହେଉଛି, ମହାପୁରୁଷଙ୍କର ହୃଦୟ ସର୍ବଦା ଶାସ୍ତ୍ର ଜ୍ଞାନରେ ଅନୁପ୍ରାଣିତ ହୋଇଥିବାରୁ ସେମାନେ ସହଜରେ ପ୍ରକୋଷ୍ଠିତ ହୋଇପାରନ୍ତି। ଏବେ ଦେଖିବା ଚାରି ନମ୍ବର କ୍ୱେଶ୍ଚିନ୍। ଅନ୍ଧୀକରୋତି ମେ ହୃଦୟମ୍ ଇତି କଥମ ବାସବଦତ୍ତା ଚିନ୍ତିତମ୍। ଓଡ଼ିଆଟି ହେଉଛି, ଅନ୍ଧାର ହୋଇଯାଉଛି ମୋ ହୃଦୟ ବୋଲି ବାସବଦତ୍ତା କ'ଣ ପାଇଁ ଚିନ୍ତା କରିଥିଲେ? ଉତ୍ତର ହେଉଛି, ମଗଧର ରାଜକୁମାରୀ ପଦ୍ମାବତୀଙ୍କ ବିବାହ ଉତ୍ସବରେ ସମୟ ଉପନୀତ, ତେଣୁ ଦାସୀ ପରିହାରୀ ସମସ୍ତେ ତତ୍ପର ହୋଇଉଠିଛନ୍ତି। ଏହି ତତ୍ପରତା ଦେଖି ବାସବଦତ୍ତା କହୁଛନ୍ତି, ତୁମର ଏହି ତତ୍ପରତା ଦେଖି ମୋ ହୃଦୟ ଅନ୍ଧକାର ହୋଇପଡ଼ୁଛି। ଏବେ ଦେଖିବା ସର୍ଟ କ୍ୱେଶ୍ଚିନ୍। ଏକ ପଦରେ ପ୍ରକାଶ କର। ପଦ୍ମାବତୀ କସ୍ମିନ୍ ମଣ୍ଡପ କ୍ରୀଡ଼ତି? ପଦ୍ମାବତୀ କେଉଁ ମଣ୍ଡପରେ ଖେଳୁଥିଲେ? ନା, ମାଧବୀଲତା ମଣ୍ଡପରେ। ଦୁଇ ନମ୍ବର, ପଦ୍ମାବତୀ କେନ ସହ କ୍ରୀଡ଼ତ? ଓଡ଼ିଆ, ପଦ୍ମାବତୀ କାହା ସହିତ ଖେଳୁଥିଲେ? ବଲ୍, ପେଣ୍ଡୁ, କନ୍ଦୁକ। ତୃତୀୟ ପ୍ରଶ୍ନ, କନ୍ଦୁକ କ୍ରୀଡ଼ାୟ ପଦ୍ମାବତୀ ହସ୍ତ ପ୍ରଥମ ଅପଶ୍ୟତ୍। ବଲ୍ ଖେଳିବା ଦ୍ୱାରା ପଦ୍ମାବତୀଙ୍କର ହସ୍ତ ଦୁଇଟି କିପରି ଦେଖାଯାଉଥିଲା? ନା, ପରକୀୟ ବା ପରର ବୋଲି। କହ ପ୍ରଦତ୍ତ? ପ୍ରଦତ୍ତ କିଏ? ପ୍ରଦତ୍ତ ହେଉଛନ୍ତି ଉଜ୍ଜୟିନୀର ରାଜା। ଏବେ ଦେଖିବା ପାଞ୍ଚ ନମ୍ବର କ୍ୱେଶ୍ଚିନ୍। ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ହେଉଛି, ପଦ୍ମାବତୀ କେନ ସମ୍ମତ ନ ଇଚ୍ଛନ୍ତି? ପଦ୍ମାବତୀ କାହା ସହିତ ସମ୍ମତ ଇଚ୍ଛା କରିନଥିଲେ? ପ୍ରଦତ୍ତଙ୍କ ସହିତ। ଏବେ ଦେଖିବା ଛଅ ନମ୍ବର କ୍ୱେଶ୍ଚିନ୍। ବତ୍ସଦେଶର ନୃପ କହ? ବତ୍ସଦେଶର ନୃପ କିଏ? ଉଦୟନ। ସାତ ନମ୍ବର, କିମର୍ଥମ ପଦ୍ମାବତୀ ଉଦୟନ ବର୍ଦ୍ଧନ ଅଭିଳଷତି? ଓଡ଼ିଆଟି ହେଉଛି, କ'ଣ ପାଇଁ ପଦ୍ମାବତୀ ଉଦୟନକୁ ପତି ରୂପେ ପାଇବାକୁ ଇଚ୍ଛା କରିଥିଲେ? ନା, ତାଙ୍କର ଦୟା ପରବଶ ଗୁଣ ଯୋଗୁଁ। ଆଠ ନମ୍ବର, ସୌଭାଗ୍ୟ ଅର୍ଥମ କିମ୍? ସୌଭାଗ୍ୟର ଅର୍ଥ କ'ଣ? ନା, ଯିଏ ସବଳମାନଙ୍କୁ ହରଣ କରିନିଏ ତାକୁ ସୌଭାଗ୍ୟ କୁହାଯାଏ। ନଅ ନମ୍ବର, ମହାସେନସ୍ୟ ଅର୍ଥ କିମ୍? ମହାସେନର ଅର୍ଥ କ'ଣ? ମହାସେନର ଅର୍ଥ ହେଉଛି ବିଶାଳ ସୈନ୍ୟବାହିନୀ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଦେଖିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।